ଏ ସରା କିସ କରବୁ ସରା ଆଜି ସରା ମନ୍ଦିର ପାଖରେ ସରା ଡ୍ୟୁଟି ପକେଇଛନ୍ତି ସରା କାଲି ରାତିରେ ପକେଇଥିଲେ ସରା କିସ କରିନି ସାର ହନୁମାନ ମନ୍ଦିର ଆମର ସାର ଜୀବନ ସାରା ସରା ମନ୍ଦିର ଡ୍ୟୁଟି ବାବୁଜୀ ସାର ଲଜ୍ ବଜାର କରିନି ଟିକେ ଚାଲିଯାଆନ୍ତୁ ସରା ଯାଉନି ଜମା ସରା କିଛି ଭାଇ ସାର କିଏ ଗୋଟେ ଆଇଲେଣି ଦେଖ ନା ନା ବେ ସାର ଭାଇ ଭାବୁଛି ମୁଁ ସାର ଭାବୁଥିନି ସେଟା ଯଦି କିସ କରିନି ଭାଇ ଭାଇ ଅନା ଏଇ ଭାବୁଥିନି ସାର ଯଦି ଝିଅ ପିଅ ଆସନ୍ତେ ସାର ଟିକେ ହୁଅନ୍ତେ ପୋଲିସ ଚାକିରି କରିକି ଏପର୍ଯ୍ୟନ୍ତ ଫିଟିଂ ହେଉନି ସାର କିସ କରିବୁ ତମେ ଏବେ ତଳକୁ ଓହ୍ଲେଇ ପଡ଼ କହିଲେ କ'ଣ ଓହ୍ଲେଇ ପଡ଼ ଏତେ ଦିନ ମୋ ସାଙ୍ଗରେ ମିଶିଲଣି ଟିକେ ବି କ୍ଲୋଜ୍ ହେଇପାରିଲଣି କହିଲେ କ'ଣ ଓହ୍ଲେଇ ପଡ଼ ରୁହ କୁଆଡ଼େ ଚାଲି ଯାଉଛ ଟିକେ ତ ମୋ ପାଇଁ ଅପେକ୍ଷା କର ଏବେ ତ ଛାଡ଼ ସେତିକିରେ କ'ଣ ମନେ ପୁରୁନି ସାଙ୍ଗ ଶୁଣବେ ସାଙ୍ଗ କିସ ବୁଝିଲି କହନି କିସ ବୁଝିଲି କିଛି ତ ବୁଝା ପଡ଼ୁନି କ'ଣ କହିଲୁ କହୁଛୁ ଏଇ ଯେ ଭାଉଜ ଅନେଇଲେ ଏବେ ସେ କେସ୍ର ପହଞ୍ଚ ନା ବଡ଼ ବାବୁ ସେଦିନ ଗୋଟେ କେସ୍ ଆଣିଥିଲାନ୍ତି ନା ଗୋଟେ ଛୁଆକୁ ପିଟିଥିଲେ ନିଧୁମୁ ଭାଇ ସାର ମୁଁ ବୋଲିଛି ମୋତେ କିଏ ପିଟିବ ରାଣ ହସବେଣ୍ଡ ହେଇଯିବୁ ଭାଉଜ ଧରନ୍ତୁ ହେଇଛନ୍ତି ନା ୟାରଙ୍କ ହଁ ନା ନାଳୁଆ ତ ନାଳୁଆ ଶୁଣୁ ମୁଁ ଯାଉଛି ଭାଉଜ ଅନେଇଲେ ଦେଖିଲା କେ ଟାଇପ୍ର ମୁଁ ଯାଉଛି ଭାଇ ଆଉ ରହିବି ମୋର ତ ଦେଖା ହଉନି ତୋତେ ଅନେଇଲେ କେମିତି ସାର କାହାକୁ ଅନେଇଥିବ ସାର ମତେ ଅନେଇଛନ୍ତି ମୁଁ ଯାଉଛି ଭିତରକୁ କ'ଣ ନାଇଁ ନା କିସ ନାଇଁ ଇଏ କିସ କ'ଣ ଇଏ ଧୂପ କାଟିକି ପଡ଼ିଯାଇଥିଲା ନା ବାଟର ମୁଁ ସେଟା ଦେଇଥାଇଥିଲି କିସ ଆପଣଙ୍କର ଓହୋ ଧୂପଟା କି ଏ ସ୍ତ୍ରୀ ଲୋକଗୁଡ଼ା କେହି ବେଳେ ପଇସାକୁ କେୟାର କରୁନାହାନ୍ତି ହଉ ଧୂପଟା ଦିଅ ମିଟୁନା ତମେ ଆସ ମୁଁ ଆଗରେ ଯାଉଛି ଭାଉଜ କିସ କହନି ମନ ହେନେ ବି କିଛି ଟାଇମ୍ ନାହିଁ କାରଣ ତମେ ହେଉଛି କିସ କହନି ଅଲଗା ଜଣଙ୍କର ସମ୍ପତ୍ତି ଆଉ ଯଦି କିସ ମନ କରିମି ତମେ କାଲିକି ଯଦି ମନ୍ଦିର ଆସିବ ଦେଖା ହବ ଆଉ କିସ କରିବା ହଉ ଯାଅ ତମେ ମନ ଦୁଃଖ କିସ କରିବ ତମେ ଗୋଟେ କାମ କର ଆଜି ମାର୍କେଟକୁ ଆସ ସେଇଠି ଆମ ଦୁଇ ଜଣଙ୍କର ଦେଖା ହବ ସତରେ ସତରେ ସାଙ୍ଗ ତୁ ଏତେ ଖୁସି କ'ଣ ହେଉଛୁ ଖାଲି କୁଲି ରହୁଛୁ ଆରଙ୍ଗ ହେଉଛୁ ବି ତୁ କିସ କହିମି ସାଙ୍ଗ ହେଇଗଲା ବେ ସାଙ୍ଗ ମୁଁ ରାଣା ଡାକୁ ଯେ ତୁ ଚାଲ ତୁ ଚାଲ ବେବେ ନା ବେ ସିନିୟର ଆଗେ ହେଉ ଆମ ଡ୍ୟୁଟି ଏଠି ପଡ଼ିଛି ଡ୍ୟୁଟି ସରା ଝିଅ କଥା ତୁ ଚାଲ ତୁ ବେ ସିନିୟର ଓହୋ ଡାଙ୍ଗ ଡାଙ୍ଗ ଶୁଣ ଗୁପଚୁପଟା ଭାରି ଖରାପ ଜିନିଷ ଗୁପଚୁପଟା ମଇଦା ବେସନରେ ହେଉଛି ଆଉ ସେଥିରେ ମଧ୍ୟ ଖଟା ପାଣି ଅଛି ଗୁପଚୁପ ଖାଇଲେ ପେଟ ଖରାପ ହବ ଗୁପଚୁପ ଖାଇବାନି ଆମେ ସେଟା ଦେଖୁଛୁ ନା ତୋ ସ୍ୱାମୀଟା ମନା କରୁଛି ସେଟା ଗୁପଚୁପ ଖାଇଦେ କିସ କରବା କ'ଣ ମାନେ କିସ କହନି ତାର ହଜବେଣ୍ଡଟାକୁ ସେ ସାଇଡ଼କି ନେଇଛୁ ବୁଝିଲି ନା ତାକୁ ନେଇ ଟିକେ ବୁଝେଇବୁ ଆଉ ଆଇଡ଼ିଆ ତୁଇ ତା ସ୍ୱାମୀକି କିସ କରିବୁ କହନି କହିବୁ ହେଲମେଟ ଫେଲମେଟ କାଗଜ ପତ୍ର କହିକି ତାକୁ ସାଇଡ଼କି ନେଇଆ ଆଉ ମୁଁ ଟିକେ ଭାଉଜକୁ ରାଗି ଲୋକ ସେ କ୍ୟାସ୍ର ପଡ଼ ନା ସରା ବି ଏକ ଚାପଡ଼ ପାରିବି ଭାଇ ମୁଇଁ ତ ସାରା ଜମି ଖୋଳିବି ମୁଁ ମୋର ଫଳ ଖାଇବି ନାଇଁ ନାଇଁ ମୁଁ ଏତେ କଥା ଜାଣିନି ମୁଁ କହିଛି ମାନେ ମୁଁ ଆଜି ଗୁପଚୁପ ଖାଇବି କିରେ ଝଗଡ଼ା କ'ଣ ଲାଗୁଛ ଏଠି ନାଇଁ ସାର ଏଇ ଟିକେ ଗୁପଚୁପ ଖାଇବାକୁ ଯିବା ତ ସେଥିପାଇଁ ଠିଆ ହେଇଛି ପୁରୁଣା ଗାଡ଼ି କ'ଣ ଦେଖାହେଉଛି
15 ବର୍ଷ ପାରଲା ନା କଣ ସେ ସାଇଡି ଶୁଣିଲଟି ପଇସା କିଛି କନି ତାର ସ୍ୱାମୀଟା ପଳେଇଲାଣି ସାର ମୋ ସାଙ୍ଗ ଗୁଡ଼େ ମାନତେ ପଡ଼ିବ ତା ସ୍ୱାମୀକି ନେଇକି ପଳେଇଲା ଏଇନା ମୁଁ ଯିବି ଭାଉଜକୁ ଭାଉଜୁ ସାର ଗୁପ୍ଚୁପ୍ କହିଲି ସାର ମୋ ରାଧା ଆଜି ଭାଉଜ ଗୁପ୍ଚୁପ୍ କହିବି କିସ ଭାଉଜ କିସ ହେଲା ନାଇଁ କିସ ଆଉ ହବ କହିଲ ଗୁପ୍ଚୁପ୍ ଖାଇବାକୁ କହୁଥିଲି ସେ ମୋତେ ଦେଲେନି ଏ ଭାଉଜ ଏଇ କଥା ମୁଁ ଆଜି କିସ କରିବି ଆସିଲ ଗୁପ୍ଚୁପ୍ ଏ ଗୁପ୍ଚୁପ୍ ବାଲା ପିଟି ସାର ପଇସା ବି ଦେବ ଗୁପ୍ଚୁପ୍ ଦେବ ଆସ କେତେ ଖାଇ ତା ଗାଡ଼ିର ଦେଖାଯାଉଛି ଲାଇସେନ୍ସ ଅଛି ସାର୍ ଲାଇସେନ୍ସ ଅଛି ସାର୍ ସାର୍ ମୁଁ ନେଇକି ଆସିମି କାଗଜ ଏତେ ଟଙ୍କା କଥା ହେଉଛୁ ଗାଡ଼ି ଚଲୁଛୁ ହେଲମେଟ୍ ପିନ୍ଧୁନୁ ସାଙ୍ଗର ପୁଣି ସ୍ତ୍ରୀ ଗୋଟେ ନେଇ ଚାଲୁଛୁ ସାର ଆସିଥିଲେ ମନ୍ଦିର ମନ୍ଦିର ଆସିଥିଲେ ଗୋଟେ ହେଲମେଟ୍ ପିନ୍ଧିବୁନି ନା ସାର୍ ମନେ ପଡ଼ିଲାନି ସାଇଟ୍କୁ ଦେଖୁଛୁ ମୋ ସାଇଟ୍କୁ ଦେଖୁ ମୁଁ ଖାଇବିନି ତମେ ଖାଅ ତମେ ଖାଅ ସରା କହିଲା 10 ଟଙ୍କାର ଖାଇବି ସରା ଇଏ 50 ଟଙ୍କାର ଖାଇସାରିଲାଣି କିସ ଏବେ ଇଏ ବି ସାରା ଗୁପ୍ଚୁପ୍ ବାଲା ସରା ଦେଇ ଚାଲିଛି କିସ କରିବୁ ବେ ସବୁ ସରା ମତର ଅଛି 50 ଟଙ୍କା ସର ସବୁ ନେଇଯିବ ଆଖି ଆସୁନି ରଙ୍ଗ ଖାଉଛି ବେ କିସ ଏବେ ଥାଉ ଏ ଭାଉଜର କିସ ଗୋଟେ ବିବେକ କଲି ଜିନିଷ ଅଛି ନା ବେ 50 ଟଙ୍କାର ସରା ଖାଇଗଲା ଗୋଟେ ବି ସରା ଚାଚିଲାନି ଛାଡ଼ିଛି ଏଟା ପିଇ ଦଉନୁ କା ପାଣି ଚାଚି ମୋ ବାଳ ଫଟ ଖାଉ ଯା ହେଲା ହେଲା ଭାଇ ନା କେତେ ଇଏ ଗୁପ୍ଚୁପ୍ କେତେ ହେଲା କିସ କୁହ 50 ଟଙ୍କା ଯେ 50 ବା କିସ ଦଲଦାଳି କିଣି ଚିପି ଚାପି ବିକି ଦେଉଛ ତାହେଲେ 50 ଠିକ୍ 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 ଟିକେ ହେଲମେଟ୍ ଫେଲମେଟ୍ରୁ ବେପାର କରିଥିନି ପୁରା ଭାବିଥିନି ରାତିରେ ଆଜି କିସ କହିନି ହୋଟେଲ ଫୁଟେଲ ଯିବି ନା ଇଏ ବି ଚାଲିଗଲା ହଁ ତମର ନିଅ 50 ଆସ ବସ ଏବେ ଯିବା କରିଦି ତମେ ଏମିତି କ'ଣ କହୁଛ ଯେ ମୋ ସ୍ୱାମୀ ଅଛନ୍ତି ସେ କ'ଣ ଖରାପ ଭାବିବେନି ମୋ ସାଙ୍ଗ ଅଛି ତମ ସ୍ୱାମୀକୁ ସମ୍ଭାଳି ଦେବ ଆମେ ପଳେଇ ଆଇକିନା ଠିକ୍ ଅଛି ଚାଲ ତ ଗାଡ଼ି ଉତରେ ଚାଲାଣ କଟା ପଇସା ଦେବୁ ଚାଲ ସାର୍ ମୁଁ ତ ପଇସା ଦେମି ମୋ ସ୍ତ୍ରୀ ହେଇଥିଲା କେଉଁଠି ଗଲା ସାର୍ ତ ସ୍ତ୍ରୀ ଯାଇ ଘର ଧରାଣି ଚାଲାଣ କଟା ହେବ ନା ପଇସା ଦେ ତ ସ୍ତ୍ରୀ ଖୋଜୁଛି ଏଠି କ'ଣ ନାହିଁ ସିଟ୍ ଚିରି ଯାଇଛି 60 ଟଙ୍କା ଲାଇଟ୍ ବ୍ଲାକ୍ ଟେପ୍ ଦେଇ ରଖିଛୁ ହେଲମେଟ୍ ନାହିଁ 570 ଟଙ୍କା ସବୁ ଦେ ସାର୍ ପଇସା ନାହିଁ ଏବେ ସାର୍ ସାର୍ ମୁଁ କାଲି ଦେଇଦେବି ସାର୍ ପଇସା ନାହିଁ ସ୍ତ୍ରୀକୁ ଗୁପ୍ଚୁପ୍ ଖୋଇ ବୋଲି ଆଣିଥିଲୁ ହଉ ଯା ଯା ତୁ କାଲି ଯା କାଲି ନେଇ ଥାନା ନେଇ ପଇସା ଦେଇ ଆସିବୁ ହେଲା 570 ନେଇ ଥାନା ନେଇ ଦେଇ ଆସିବୁ କିସ ହେଲା ସେଇଟା ହଉଛି ଆମ ଘର କାଲି ଏଇ ଜାଗାରେ ଆସି ପହଞ୍ଚି ଓ ଏଇଟା ତମର ଘର ହଁ ସୋରା ସୋରା ଭାଇ ଏଇଖିନା ଘର ତ ଦିବନି ସୋରା ଭାଉଜ ଯେ କହିଥିଲା ସୋରା ଏଇ ଘରଟା ନେବେ ହଁ ଏଇଟା ତ ଦେଖେଇଥିଲା ମୁଁ ଯାଉଛି ସେଠି ଭାଉଜ ଥିବ କିସ କରିବି ନା ଏଠି ଭାଉଜ ଥିବ କିସ କରିବି ମତେ ଲାଗୁଛି ସେ ଆସିଲେଣି ବୋଧେ କବାଟ ଖୋଲିଲେ ଠିକ୍ ଜଣାପଡ଼ିବ ଭାଉଜ କିସ କରି ଭାଇ ନାହାନ୍ତି ନା କିସ ନାଇଁ ସିଏ ନାହାନ୍ତି ଯଦି ସିଏ ଥାନ୍ତେ ମୁଁ କ'ଣ ତୁମକୁ ଡାକିଥାନ୍ତି ଏଟା ତ ବଢ଼ିଆ କଥା କହୁଛ ହଁ ତମ ହତରେ ଯଦି ବ୍ୟାଟେରୀ ଥାନ୍ତା ଅଲଗା ବ୍ୟାଟେରୀ କାହିଁକି ନାହାନ୍ତି ଚାଷ କରି ଦବ ନା ତମେ ଚାଷ ବୁଝିପାରୁନ ନା ଚାଷ ମାନେ ଟିକେ ପାଖକୁ ଆସ ଆସ କିସ କହିନି ଭାଉଜ ଇଏ ମୋର ଆଜି ହେଉଛି କିସ କହିନି ଡ୍ୟୁଟି ଟାଇମ୍ ହେଇଗଲା ଡ୍ୟୁଟି ସାର୍ ପୋଲିସ ଚାକିରି କରୁଛି ତମ ସ୍ୱାମୀର ନା ସାର କିସ କରିବ ସବୁବେଳେ ସେ ଡ୍ୟୁଟି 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 ତାହେଲେ ମୋ ଡ୍ୟୁଟି କରିବ କେତେବେଳେ ଶୁଣ ମୋର ଆଜି ଡ୍ୟୁଟି ମାନେ ସାର୍ କିସ କହିନି ମୁଁ ବୋଲି ନାହିଁ ମାନେ ଟାଇମ୍ ନାହିଁ ମୁଁ କି ଆସେ ପୁରା ମୁଁ ବୋଲି ସରି ମାନେ କିସ କହିନି ପୁରା ଗୁଆ ଘିଅ ଖେଳ କରିବି ପୁରା ଗୁଆ ଘିଅ ଟୋଟାଲ ମୁଁ ଆସେ ତାହେଲେ କହିଲେ ଫେଣ୍ଟା ଫେଣ୍ଟି ହେବ ମୁଁ ଆସେ ମୋ ଡ୍ୟୁଟି ଟାଇମ୍ ଆଣିଛି ଭାଉଜ ବୋଧେ ସେ ସିମ୍ପୁଲର ପୁରା ଷ୍ଟାଇଲିସ୍ ମ୍ୟାରିଜ୍ ହେଇଯାଉଛି ଏବେ ଆଇଲା ବେଳକୁ ଇଏର ଓଆ ହେଇକି ଚାଲିଛି କିଏ ବଟମ୍ ବଟମ୍ ଖୋଲିକି ଘା ନାଳ ହେଇକି ଯାଉଛି କ'ଣ 6 ମାସ ହେଲା ଭାଉଜ ଯାଉଛି କ'ଣ କରୁଛି ଶୁଣିଲ ଟିକେ ତୁ ଏର ଧଇଁସ ହେଇକି ଯାଇଥିଲୁ କି ଏଠିକୁ
কথা আমি মানু না হ্যাঁ কহ কম মানি সাঙ্গ কথা মানি না হ কহ দেখো তুই কথা জানিল না মু কার কত কই না মু কার কত না সা মো কত জানু কার কত কই না কিন্তু গুড় সত্তা রে মু জানি ভাই চিকেন খাইব মু দেবি চিকেন কথাটা শুনি স্যার ও তুই সেই মাল আও কি বিয়ার গুটে পিবি সে মাল পিবে হাড় গুড় সোদা সোনা কর ঢিলা হইরানি মটন এই গুড় কথা নুয়া বড় সচি মটন মু দে দিম না না মটন ফটন খাও কি সব একা রং খাইব না কিছু নেই আউ কিছু কহুলে কি মু গোটে শূন্যস্থান পূরণ করতে যাইছি ভাজ সাঙ্গ বুঝলে কিস হয়ে বই তার শোনা স্বামীটা পোতলা আবু যে না এটা রাগিনে মারি হবে এই মু আউ জিমি তুই জান আউ গোটে কথা সে কথা কারি তুই কইবি না মুই বি কারি দি জিমি তাহলে মু যাউছি তু গলা ভাই রাগু নাই মু গনে ভাই রাগিও তু ছ মাস হলা যাউছু মু ভাই আর রাগুনি তু আদি মতে আদি নগ নলে উঠকি ভাই কত কই দিন তু কিস করবি এত কথা মু জানি তু কেয়ার শিখিও ভাই যাবো মু জানি মু যা তো যাবি কিন্তু কিস কন থরে যাবি হ্যাঁ মু থরে যাবি তু আদি মতে না নেলু মু তা স্বামী হাতর কই দেবি তারপরে তো খুবা খাই পুও সেটা তুই জানি আউ কি বাড়া জানাবে তুই যাবি ভাউজু কইমি যদি ভাউজ রাজি হলা তুই যাবু আর কিস করবি মু ভাউজ রাজি করাইবু তুই রাজি হলা কোন বে আমি যাও তো তুই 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 থা যা রাজি বস আরে কোন কোন এলা কাই গেতে জুরপাটি ভাবু কিছু কানি মু জমি দেখিনি জমি দেখিল মানে তম জমি দেখিছি হড় করছি হড় করছ হড় করছি কতবেলা গেল এ হড় করতে সরাস কি যা সুযোগ দেইছ তো হড় তো মত করনি এই যে মো সাঙ্গে যে না সে মন্দিরে পকে দেখাইলা হ্যাঁ হ্যাঁ সেই সাঙ্গ সে কিছু কইছ কনি মুই তে পন্ত হড় করনি কইছি তুই সে যে ভাউজ কতই যাউছ মু কইনি হ্যাঁ যাউছি ভাই না দে মু যাই টিকে কিস কনি শূন্য স্থান পূরণ করছি মু কইনি তুই তো জানিলু ইয়ে সাঙ্গটা কার কিছু কইবুনি কইছি না তুই যে শূন্য স্থান পূরণ করুন না মু বি জিমি শূন্য স্থান পূরণ করি শূন্য স্থান কি শূন্য স্থান কইলো মু কেমিতি বুঝিব কইলো তুমি তো ন কইবো মু কেমিতি বুঝিবি এ গেলু তুমি কইলো শূন্য স্থান মানে কি শূন্য স্থান মানে কি বুঝিব না এটা হলো শূন্য স্থান পূরণ করি শূন্য স্থান কিস কর্মী মানে আমার সাঙ্গটা কৌছি কিস কর্মী সিএ যে আসিও আসিব কোউটি আসিব মানে মু যে তোমার পাখু আসুন না মানে এই ভাই স্থান পূরণ করতে স্থান পূরণ করিব সিএ বি কৌছি আসিব আর সিএ আসি কিস করিব এটা মু তো বি সেটা আউছি কৌছি কৌছি কোজি গুটে মোবাইল লাগি মু কই না না সে ভাউজ খরাবি বুঝি না কোজি কোন গুটে মোবাইল লকি দুইটা সিম বড় না কিস আর গুটে মোবাইলে দুইটা সিম পড়িবে বলে কোন গুটে শুনে স্থান দুইজন পূরণ করিবে না কিস তোর স্বামী পিটি কার্ড দেলে কি তুই আউ গোটে তুই কেটি তোর চাল যাবু তোর ফাঁকা আছে তুই কেটি জয়েন হয়ে যাবে মো পুলিশ চাকরিটা চাল যাবো মো মা কোন খাইব তুই কিছু কহনি কহুছ তাহলে কোন করবি তুমি কুহ শুন তোর কিছু ক্ষতি হবনি তাহার কিছু ক্ষতি হবনি তোর তো শূন্য স্থান অছি পূরণ হব সে এক কথা কিছু নাই কি কিছু বলি সে দিনে আস দিনে আসিও মানে কিছু বলি ভাবুছ কি কিছু রে যা আসু দিনে আসলে কি সব হবনি দিনে আসে তার খুঁপি দেখি তার খুঁপে চাল নেই খুঁপে চাল খুঁপে নেই পড়ে সে কিছু হবনি দিনে আসে ওলো ওলো গেলু মো চাকরিটা পড়ে ওলো তো গুড়া ঠিক আছে দন তুমি এতবেলে কইছো মু তোম কথা রাজি হইছি দিনে আউ অধিক নয় অসি বেশ দিনে আসে দিনে আউ তো মর তো সব বলে তুমি কিছু কই মানে রে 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 ট্রিপ কথা কোথায়
ଟେନସନ କେତେ ଗୋଟେ ମଣିଷ ଖଟିବ ଏ ଭାଉଜ ରହିଲା ଇଏ ହେଟି ଖୋଲିଲାଣି କିସବେ ତୁ ଯାଉନୁ ସାରା ହେଟି ଖୋଲିବୁ ଦେଖ ଇଏ ମୁଁ ଯାଉଛି ମୁଁ ତ ଶୂନ୍ୟ ସ୍ଥାନ ପୂରଣ କରିପାରିନି ଆଉ ଗୋଟେ ସୁଯୋଗ ଦେବ ଶୂନ୍ୟ ସ୍ଥାନ ପୂରଣ କରିବୁ ବା ତୁ ଯା ଏଠି ଖା ଫଳ ଖା ତୋର ଝୁଳ ଖା ଯାହା ଖା ମୁଁ ଯାଉଛି ମିଟୁ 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 ତୁ ଜାଣିନ କିସ ଭାଉରି ଇଏ ଭାଉଜ କିସ କହନି ତମେ ଆଉ କାହାକୁ ଡାକିଲୁ କି ମତେ ତମେ କ'ଣ ବୋଲି ଭାବିଲେ କି ନା ନା କିସ କହନି ମୁଁ ଯାଉଥିଲି ନା ସେ କବାଟ କିଏ ବାଡ଼େଇଲା ମତେ ଲାଗୁଛି ମୋ ସ୍ୱାମୀ ବୋଧେ ଆସିଗଲେଣି କ'ଣ କରିବା ସ୍ୱାମୀ ପଳାଇଲାଣି କି କହିବା ଭଗବାନ କଟତଳ କରିଯିବା ନା ଏଠି ହବନି ଭଗବାନ ସ୍ୱାମୀ ଆସିଗଲେଣି କ'ଣ କରିବି କୁହ କ'ଣ କରିବି ଏଇ ଶୁଣ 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 ତମେ ଦିନ ପାଟି କରନି ଗୋଟେ କାମ କର ତମେ ଖଟ ତଳେ ବସିଯାଅ ଆଉ ଜଣେ କ'ଣ କରିବେ ଆଉ ଗୋଟେ କାମ କର ଉପର ଉପର ହଁ କ'ଣ ଏତେ ସମୟ ହେଲା କବାଟ ଖୋଲ ମିଟୁ କବାଟ ଖୋଲ ମିଟୁ ଜଲ୍ଦି ଯାଅ ମୋ ସ୍ୱାମୀ ଆସିଲେଣି ଜଲ୍ଦି ଯାଅ ଆଖିଟା ଲାଗିଯାଇଥିଲା ହଉ ଛାଡ ସେ କଥା ହଉ ତ ଆସିଲ ଆସିଲ ସକାଳୁ ଯାଇଛି ଯାଇଛ ମୋ କଥା କଣ ଟିକେ ମନେ ପଡୁଥିଲାନି ବସ ସକାଳୁ ଯାଇଛ କଣ ମୋ କଥା ଟିକେ ମନେ ପଡୁଥିଲାନି ଯାଇଛ ଯାଇଛ ଟିକେ ଫୋନ କରୁନ ଟିକେ ମେସେଜ ନାହିଁ କିଛି ନାହିଁ ଆଣିଥିଲେ ପଇସା ସେ ସବୁ ଲୋନ୍ ବାଲା କାଟି ନେଉଛନ୍ତି ଯଦି ୱାଶିଂ ମେସିନ୍ ଦେବେ ତାହେଲେ ସେ ଉପର ବାଲା ଦେବେ ମୁଁ ଆଜି ଥରେ ଆଇଛି ମୋ ସାଙ୍ଗ ଛଅ ମାସ ହେଲା ଆସୁଛନ୍ତି ସିଏ ମୁଁ ଆଇନି ଥରେ ଆଇଛନ୍ତି ବାକି ୱାଶିଂ ମେସିନ୍ ଦେବି ସିଏ ଛଅ ମାସ ହେଲା ଆସୁଛି ସିଏ କିଛି ଦେବ ମୁଁ ତାହେଲେ ଗୋଟେ କାମ କରୁନ ତମେ ଗୋଟେ ଫ୍ରିଜ୍ ନେଇ ଆସ ପୁଣି ଧନ ସେଇ କଥା କହିଲ ପାଞ୍ଚ ହଜାର ଟଙ୍କା ତ ଖାଇବା ଖର୍ଚ୍ଚ ଚାଲିଯାଉ ଦୁଇ ହଜାର ଟଙ୍କା ତ ଘଡ଼ ଭଡ଼ା ନେଇଯାଉଛନ୍ତି ଆଉ ଯାହା ତ ରହିଲା ଲୋନ୍ ଆଣିଥିଲେ ଲୋନ୍ ବାଲା ଆସି ନେଇଯାଉଛନ୍ତି ଆଉ କେମିତି ଆମେ ଫ୍ରିଜ୍ ଆଣିବା ଯଦି ଫ୍ରିଜ୍ ଆଣିବା ସବୁ ସେଇ ଉପର ବାଲା ଦେବେ ମୁଁ କାଟି ଦେବି ମୁଁ ଦେଇପାରିବିନି ନୂଆ ଯେଉଁ ନେଇଛି ମାସିକ ଦରମା ମୋର 8000 ଟଙ୍କା ମୋର ଫ୍ରିଜ୍ ଗୋଟେ ଆଣେ 10-15 ହଜାର ଟଙ୍କା ମୁଁ ତାକୁ ଉଠାଣିବି ତାହେଲେ ତମେ ଗୋଟେ କାମ କର ଆଉ କିଛି ମାଗୁ ନାହିଁ ତମେ ଗୋଟେ କାମ କର ମୁଁ ଦେଖିବା ପାଇଁ ନା ଗୋଟେ LCD ନେଇଆସ ଧର ତମେ ସେଇ କଥା କହିଲ 5000 ଟଙ୍କା ତ ଖାଇବା ଖର୍ଚ୍ଚ ଚାଲିଯାଉଛି 2000 ଟଙ୍କା ତ ଘର ଭଡ଼ା ଆଉ ଯେ ଲୋନ୍ କରିଥିଲେ ଲୋନ୍ ବାଲା ତ ଆସି ମାସ ପୂର୍ବରୁ ଆସିକି ଘର ଆଗରେ ବସିକି ଲୋନ୍ ନେଇଯାଉଛନ୍ତି ଆଉ କେମିତି ଆମେ LCD ଆଣିବା ଯଦି LCD ଦେବେ ସେଇ ଉପର ବାଲା ଦେବେ ତମେ କିଏ ମୁଁ କାହିଁକି ସବୁ ଜିନିଷ ଦେବି ମୁଁ କାହିଁକି ସବୁ ଜିନିଷ ମୁଁ ଆଜି ଗୋଟେ ଦିନ ଆସିଛି ବୋଲି ମୁଁ ସବୁ ଜିନିଷ ଦେବି ମୋ ସାଙ୍ଗ ତଳକୁ ସିଜ ଡେଲି ଆଉ ତାକୁ ସେ ଦେବ ମୁଁ କାହିଁକି ସବୁ ଜିନିଷ ଦେଇଦେବି ମୁଁ ଆଜି ଦିନେ ଆସିଛି ବୋଲି ମୋତେ କହୁଛି ସବୁ ଜିନିଷ ଦେ ତମେ ଉପରୁ ଆସିଲ ତଳେ କିଏ ଅଛି ତଳେ କିଏ ଅଛି ଉପରୁ ତ ସିଏ ବାହାରିଲା ତଳେ କିଏ ଅଛି ତଳେ କିଏ ଅଛି ତଳେ କିଏ ଅଛି ଦେଖ ତଳେ କିଏ ଅଛି ତଳେ କିଏ ଅଛି ଦେଖ ଦେଖ ଜଲ୍ଦି ତମେ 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 କେଉଁଠି ଆସିଲ ତମେ କେଉଁଠି ଆସିଲ ସେ କିଏ ପଳେଇଲା ମୁଁ ତ ତମକୁ ଡାକିନି ତମେ କାହିଁକି ଆସିଲ ତମେ ଡାକିଥିଲ ତମେ ଡାକିଥିଲ ପୁଣି ନିଛ କାହିଁ କହୁଛ ତମେ କ'ଣ ପାଇଁ ଆସିଲ ଇଏ କଳିଯୁଗର ମାଇକିନାକୁ ଜମା ଭରସା ନାହିଁ ରେ ଲୋକ ଯାହା କହନ୍ତି ଠିକ କଟା ଆଉ ନାରୀ ମାୟା ବଡି ପାଣି ବ୍ରହ୍ମା ବି ନପାର ହୋଇ ଜାଣେ ମୁଁ କି ଶଳା କିଏ କି ଶଳା ମୋ ଦେହ ହେଇପାରିବନି ଏ ନାରୀ ମୋତେ ଠକିଦେଲ ଆଉ ଛାଡ଼ ତତେ ମୁଁ ଜୁହାର ହେଉଛି ତୁ ଏବେ ଯେତୁଟା ଆଣିକି ରଖୁଛୁ ରଖ ମୁଁ ଚାଲିଲି